ସମସ୍ତଙ୍କ ନିକଟରେ କେବଳ ଗୋଟିଏ ଗୁହାରି ଅଛି, କେମିତି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। ଆମ ଜଳିଆ ଦାଦା ଆମକୁ ମଝି ବାଟରେ ଅଧା ରାସ୍ତାରେ ଠକି ଦେଇକି ପଳେଇଛନ୍ତି। ଯେତେ ଦୁଃଖ ନାହିଁ ତାଠୁ ଅଧିକା ରାଗ ଅଛି, ତାଠୁ ଅଧିକା କ୍ଷୋଭ ଅଛି ମନରେ। ଯୋଉ ନିର୍ବାଚନ ପାଇଁ ସେ ଏତେ ବର୍ଷ ହେଲାଣି ଦୌଡ଼ିଛନ୍ତି, ଏତେ ମାସ ଧରି ତାଙ୍କର ମଧ୍ୟ ତପସ୍ୟା ରହିଛି, ତ୍ୟାଗ ରହିଛି। ଆମେ ତାଙ୍କର ବେମାରୀ ବିଷୟରେ ମଧ୍ୟ ଯେତେବେଳେ ବୁଝୁଥିଲୁ, ଦେହରେ ରକ୍ତ ବନିବାର ବନ୍ଦ ହୋଇଯାଇଥିଲା, ଦେହରେ ଟୋପାଟେ ରକ୍ତ ନାହିଁ, କିନ୍ତୁ ସେ ଉଦ୍ଦେଶ୍ୟ ଦେଖନ୍ତୁ, ସେ ଜିଦ୍ଦି ଦେଖନ୍ତୁ, ସିଏ ଥିଲା ଆମ ଜଳିଆ ଦାଦା। ଆଜି କେବଳ ତାଙ୍କ ପରିବାର ପାଇଁ ନାହିଁ କି କେବଳ ଆମ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜନୈତିକ ଭାବରେ ଗୋଟେ ଲସ୍ ହେଇନି, ଗୋଟେ କ୍ଷତି ହେଇନି, ଆମ ଅଞ୍ଚଳ ପାଇଁ ମଧ୍ୟ ଗୋଟେ କ୍ଷତି ହେଇଛି। କାରଣ ସେ କେବଳ ଆପଣମାନଙ୍କର ଭାଇ ନଥିଲେ, ଆପଣମାନଙ୍କର ଦାଦା ପୁଅ ନଥିଲେ କି ମୋର ଦାଦା ନଥିଲେ, ସେ ଥିଲେ ଆମ ଅଞ୍ଚଳର ଏବଂ ଆମ ସମାଜର ଗୋଟେ ସଚେତନ ନାଗରିକ। ସମସ୍ତଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବାଟା ତାଙ୍କ ଦ୍ୱାରା ଥୟ ଥିଲା। ସେଇଟା ଆପଣମାନେ ସଦାବେଳେ ତାଙ୍କୁ ମନେ ରଖିବେ। ଯେତେବେଳେ ଆଗ ଏଇ କଥା ଭାବିବେ, ରାତି ଅଧା ହଉ କି ଭୋରରୁ ହଉ, ଜଳିଆ ଭାଇକୁ ଖୋଜିବ ମାନେ ସେ ଆଗ ପହଞ୍ଚିବ। କାହାର କଷ୍ଟ କାହାର ଦୁଃଖ ସମୟ ପଡ଼ିଲା ମାନେ ଆଗ ଜଳିଆ ଭାଇକୁ ପାଖରେ ପାଇବ। ଆଜି ଦୁଃଖ ଲାଗୁଛି, ନିର୍ବାଚନ ଜିତେଇବାରେ ତାଙ୍କର ଯାହା ଭୂମିକା ଥିଲା, ଆମ ଦି ଜଣଙ୍କର ବିଜୟ ପଛରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଯାଇଥିଲା, କିନ୍ତୁ ଜିତେଇ ସାରିଲା ପରେ ଆମ ହାତ ଛାଡ଼ିକି ପଳେଇଛନ୍ତି। ଆଜି ପାଖାପାଖି ଦେଖିଲା ବେଳେ ଜଳିଆ ଦାଦା ନାହାନ୍ତି, ଏଇଠି ପାଖରେ ରହିକି ଚମଚମ ହେଉନାହାନ୍ତି, ଥଟା ମଜା କରୁନାହାନ୍ତି, କଷ୍ଟ ଲାଗୁଛି। ଆଉ ଆଜି ଏଇ ଗାଁ ଏଇ ପଞ୍ଚାୟତଟା ମଧ୍ୟ ଖାଲି ଖାଲି ଲାଗୁଛି। ଆପଣମାନଙ୍କ ଠାରୁ ମଧ୍ୟ ଗୋଟିଏ ଆଶା ମୁଁ ରଖିବି, ଯୋଉ ପରିବାରକୁ ସେ ଜୀବନ ସାରା ଅନେଇଲେନି, ମୋ ପିତା ମଧ୍ୟ ସେମିତି ଥିଲେ, ସାରା ଜୀବନ ଲୋକମାନଙ୍କ ସେବାରେ ସମର୍ପିତ କରିଦେଲେ, ନିଜ ଅଞ୍ଚଳର ଲୋକଙ୍କ ପାଇଁ, ନିଜ ରାଜ୍ୟର ଲୋକଙ୍କ ପାଇଁ ତାଙ୍କୁ କିଛି କରିବାର ଥିଲା, ଆଉ ସେୟା ହିଁ କରିଲେ। ନା ସେ ନିଜ ସ୍ତ୍ରୀ, ନା ସେ ନିଜ ଝିଅକୁ, ନା ବ୍ୟକ୍ତିଗତ ସୁଖ କିଛି ଦେଖିଲେ ସେ। ଜଳିଆ ଦାଦା ମଧ୍ୟ ସେମିତି ହିଁ ପଛରେ ଛାଡ଼ିକି ଯାଇଛନ୍ତି ଗୋଟେ ଶୋକ ସନ୍ତପ୍ତ ପରିବାର। ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି, ଯେମିତି ଜଳିଆ ଦାଦା ଆମ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି, ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଆମେ ମଧ୍ୟ ତାଙ୍କ ପରିବାର ବର୍ଗ ପାଇଁ ସଦା ସର୍ବଦା ଠିଆ ହବୁ। ଏହି ପ୍ରତିଶ୍ରୁତି ଆପଣଙ୍କ ଝିଅ ହିସାବରେ ଏବଂ ଜଳିଆ ଦାଦାଙ୍କ ପରିବାର ସଦସ୍ୟ ହିସାବରେ ମଧ୍ୟ ଦଉଛି, ଏବଂ ଆପଣମାନଙ୍କ ଉପରେ ମଧ୍ୟ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଜଳିଆ ଦାଦାକୁ ଆମେମାନେ ସମସ୍ତେ ମିଶିକି ଅମର ରଖିବା। ଶେଷରେ କହିବି କେବଳ ମୋ ଜଳିଆ ଦାଦା ଅମର ରହେ।